ସାନ ଆଉ ବଡ଼ ଭାଇ ଭଉଣୀମାନେ, ଆଜି ଏଇ ଯେଉଁ ତର୍କ ପ୍ରତିଯୋଗିତା ସଭାରେ ମୋତେ କିଛି ମୋର ନିଜର ମତାମତ ଦେବା ପାଇଁ ସୁଯୋଗ ଦିଆଯାଇଥିବାରୁ ନିଜକୁ ପ୍ରଥମେ ଧନ୍ୟ ମନେ କରୁଛି। ତ ଆଜିର ଯେଉଁ ଆଲୋଚ୍ୟ ଟପିକ୍ ରହିଲା, "Should every child have a mobile phone?" ତାହେଲେ ମୁଁ ୟାର ନେଗେଟିଭ୍ ଡିରେକ୍ସନରେ ଯାଉଛି, ଯେଉଁଟା ହେଉଛି ତାର ଡାର୍କ ପାର୍ଟ। କାରଣ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଚାଇଲ୍ଡ କାହାକୁ କହୁଛି। ଆକର୍ଡିଂ ଟୁ ଲ, ଚାଇଲ୍ଡ ଆମେ ଏହା କହିବା ଯେ କି ଗୋଟେ ମାନେ ମିନିମମ୍ 18 ବର୍ଷରୁ କମ୍ ରହୁଛନ୍ତି ଯେଉଁମାନେ ବା ଯେଉଁମାନେ ହେଉଛନ୍ତି କୋମଳମତି ବୟସ ଯେଉଁମାନଙ୍କୁ କହୁଛେ, ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଆଉ ଯେଉଁମାନଙ୍କୁ ନେଇକି ଆମ ଦେଶ ଗଢ଼ି ଉଠିବ। ତ ସେମାନଙ୍କୁ ଆମେ ମୋବାଇଲ ଫୋନ୍ ଦେବା ଉଚିତ କି ଦେବା ଉଚିତ ନୁହେଁ? ଆଜିକା ଦୁନିଆରେ ବିଜ୍ଞାନ ଆଉ ସାଇନ୍ସ ଓ ଟେକ୍ନୋଲୋଜିର ଏତେ ଡେଭଲପ୍ ହେଇଯାଇଛି ଯେ ଆମେ ସମସ୍ତେ ଭାବୁଛେ ଆଗକୁ ଆଗକୁ ସବୁ ମାଡ଼ି ଚାଲିଛେ, ଯେ କି ଆମର ସବୁ ଡେଭଲପ୍ ହେଉଛି ସବୁ। କିନ୍ତୁ ଆମେ ଯଦି ପ୍ରକୃତରେ ଦେଖିବା, ମାନେ ସଂଖ୍ୟା ରେଖାର ମାଇନସ୍ ଡିରେକ୍ସନରେ ଆମେ ହିଁ ଦଉଛେ। ଏଇ ମୋବାଇଲ ଫୋନ୍ କ'ଣ କରୁଛି ନା, ଏମିତି ଗୋଟେ ରାଡିଏସନ୍ ଛାଡୁଛି, ଯାହାଦ୍ୱାରା ଆମର କିଡନୀ ଫେଲୁଅର ହେଇପାରୁଛି, ଏତେ ରୋଗର କାରଣ ହେଉଛି। ଆମେ ଏଇ ମାନେ ସମସ୍ତେ ଆଜି ଯାଏଁ ନିଜେ ବି ସଚେତନ ନୁହେଁ। ଆମେ ପ୍ରୁଫ୍ ବି କରିକି ଦେଖିପାରିବା, ବିଭିନ୍ନ ଜାଗାରେ ତାର ଡାଟା ମିଳୁଛି। ତ ଯୋଉ ଷ୍ଟୁଡେଣ୍ଟ ଆଉ ଛୋଟ ଚିଲିଡ୍ରେନ୍ ମାନଙ୍କ ପାଇଁ ଏଇଟା କୁହାଯାଇଛି, ଆଜିର ଶିଶୁ କାଲିର ନାଗରିକ। ସେମାନଙ୍କୁ ନିହାତି ଭାବରେ ମାନେ କିଛି ଇନଫର୍ମେସନ ଦରକାର, କିଛି ଗାଇଡଲାଇନ୍ସ ଦରକାର, ଯୋଉଥିପାଇଁ ତାଙ୍କର ପ୍ୟାରେଣ୍ଟସ୍ ଆଉ ତାଙ୍କର ଯୋଉମାନେ ହେଉଛନ୍ତି ଟିଚର୍ସ, ଏଇମାନେ ହିଁ ଅଛନ୍ତି। କିନ୍ତୁ ମୋବାଇଲ ଫୋନ୍ ଦେବା ଦ୍ୱାରା ତାଙ୍କର ଅସୁବିଧା କ'ଣ ହବ? ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ନିଜ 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 ବାପା ନିଜ କାମରେ ବ୍ୟସ୍ତ ରହୁଛନ୍ତି, ମା ନିଜ କାମରେ ବ୍ୟସ୍ତ ରହୁଛନ୍ତି। ବାବା କ'ଣ କରୁଛନ୍ତି ନା, ସିଏ ବି ହ୍ୱାଟ୍ସଅପ୍, ଫେସବୁକ୍ କରିକି ବସୁଛନ୍ତି। ଝିଅ ଝିଅ ମାନେ ମା, ସିଏ ବି ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ରୋଷେଇ କରୁଛନ୍ତି କି ବାବା ମା ଯଦି ସର୍ଭିସ କରୁଛନ୍ତି, ପିଲାକୁ ଏକା ଛାଡ଼ିକି ପଳେଇ ଯାଉଛନ୍ତି। ଯାହାଫଳରେ ରିସେଣ୍ଟଲି ଆମେ ଗୋଟେ ନ୍ୟୁଜ୍ ଦେଖିଥିଲେ କି ଗୋଟେ ଯୋଉ ବ୍ଲୁ ହ୍ୱେଲ୍ ଗେମ୍ ଆସିଥିଲା, ସେ ବ୍ଲୁ ହ୍ୱେଲ୍ ଗେମ୍ ଦ୍ୱାରା କେତେ ଯେ ଶିଶୁ, କେତେ ଯେ ଚାଇଲ୍ଡ ଆଫେକ୍ଟେଡ୍ ହେଇଛନ୍ତି ଆଉ କିପରି ଭାବରେ ତାର କୁପ୍ରଭାବ ସାରା ବିଶ୍ୱରେ ମାନେ ବିଶ୍ୱରେ ପୁରା ଆତଙ୍କ ସୃଷ୍ଟି କରିଛି, ଆମେ ସମସ୍ତେ ମଧ୍ୟ ଜାଣିଛେ। ତେଣୁକରି ଆମେ କ'ଣ କରିବା ଦରକାର? ବର୍ତ୍ତମାନ ଶିଶୁ କ'ଣ କରିବା ଦରକାର ନା, ମୋବାଇଲରେ ଗେମ୍ ଖେଳିବା ଅପେକ୍ଷା ସେ ଯାଇ ଖେଳ ପଡ଼ିଆରେ ଖେଳିବା ଦରକାର। ଯାହାଫଳରେ ଖେଳ ପଡ଼ିଆରେ ଖେଳିଲେ କ'ଣ ହବ? ତାର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହବ। ଆଉ ପୁଅକୁ ଝିଅକୁ ମୋବାଇଲ ନ ଦେଇକି ଯଦି ବାବା ମା ମାନେ ସେମାନଙ୍କୁ ସମୟ କାଢ଼ିକି ଏ ପୁଅ ଝିଅମାନଙ୍କ ସହିତ ସମୟ ବିତେଇବା ଆଉ ସେ ପାଠ ପଢ଼ାରେ ସାହାଯ୍ୟ କରିବେ ଆଉ ନିଜେ ମୋବାଇଲରୁ ପାଇଥିବା ଡାଟା ଗୁଡ଼ିକୁ ପୁଅ ଝିଅମାନଙ୍କୁ ଟ୍ରାନ୍ସଫର କରିପାରିବେ, ତ ଏହା ମାଧ୍ୟମରେ ସେ ଛୁଆ ପିଲାମାନଙ୍କର କ'ଣ ହେଇପାରିବ? ଡେଭଲପ୍ ହେଇପାରିବ। ଏଇ